ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ପୁଣି ଏକ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ଲାଇକ୍ କରିବେ, ଭଲ ଭଲ କମେଣ୍ଟ ଦେବେ। ଲଞ୍ଚ ରେଡ଼ି ହେଇଯାଇଛି। ବହୁତ ଦିନ ପରେ ମଟନ୍ ତରକାରୀଟା ହେଇଥିଲା। ମଟନ୍ ତରକାରୀ ସାଙ୍ଗରେ ଭାତ, ତା ସାଙ୍ଗରେ ଜହ୍ନି, ବୁଟ ଆଉ ମିଲ୍ ମେକର୍ ଆଳୁ ଦେଇକି ମସଲା ଦେଇ କଷା ହେଇଥିଲା। ଆମେ ମଟନ୍ଟା ଏଇଠି ଦେଶୀ ମଟନ୍ ଭଲ ମିଳୁଥିଲା, ସେଠୁ ଆଣିଥିଲେ। ତାକୁ ଖାଇ ଦେଇକି ଟିକେ ରେଷ୍ଟ କରିକି ତାପରେ ବାହାରିଲୁ କଟକ ପାଇଁ, କଟକ ଆଚାର୍ଯ୍ୟ ହରିହର ହସ୍ପିଟାଲ। ତା ଏଇଟା ହେଉଛି ଭୁବନେଶ୍ୱରରେ 25 ତାଲା କୋଠା। ତାପରେ ହସ୍ପିଟାଲ ଆମେ ବାହାରିଲୁ, କାହିଁକିନା ସେଠି ଆମ ବଡ଼ ବାପାଙ୍କ ପୁଅ ଅଛନ୍ତି। ତାଙ୍କ ପାଟିରେ କ୍ୟାନ୍ସର, ଜିଭରେ ହେଇଯାଇଥିଲା, ସେ ଅପରେସନ୍ ହେଇଛନ୍ତି। ଲୋକ ଆଜିକାଲି ଯେତେ ପାଠ ପଢ଼ୁଛନ୍ତି, ସେତେ ମୂର୍ଖ ଦିନକୁ ଦିନ ହେଇଯାଉଛନ୍ତି। ବିଭିନ୍ନ ପ୍ରକାରର ରୋଗ ବି ଦେଖନ୍ତୁ। ଆଗରୁ ବି ସେଇ ଲୋକ ଖାଉଥିଲେ, ପାନ ଗୁଟଖା ବହୁତ ପରିମାଣରେ ଖାଉଥିଲେ, କିନ୍ତୁ ସେମାନେ, ଆମେ ତ ଆଜିକାଲି ଭେଜାଲ ଜିନିଷ ସବୁଥିରେ ହିଁ ଖାଉଛେ। ତେଣୁ କ'ଣ କରାଯିବ? ଯାହା ଭାଗ୍ୟରେ ଥିବ, ସେଇଟା ଆମକୁ ଭୋଗିବାକୁ ପଡ଼ିବ। ଆମେ ଦେଖିବା ପାଇଁ ଯାଇଥିଲୁ, ପହଞ୍ଚି ଗଲୁଣି କଟକରେ। ସେ କ୍ୟାନ୍ସର ୱାର୍ଡ଼ଟା ହେଉଛି ବଡ଼ ହସ୍ପିଟାଲ ପଛପଟେ। ଏଇଟା ହେଉଛି କଟକର ଏସ୍ ସି ବି ବଡ଼ ହସ୍ପିଟାଲ, ଏସ୍ ସି ବି ହସ୍ପିଟାଲ। ଦେଖନ୍ତୁ, ବହୁତ ବଡ଼ ଏରିଆରେ ବହୁତ, ମାନେ ଓଡ଼ିଶା ବାହାରୁ ବି ଆସୁଛନ୍ତି ଏଠିକି ରୋଗୀ। କିନ୍ତୁ ବହୁତ ଭିଡ଼ ସବୁବେଳେ। କିନ୍ତୁ ହସ୍ପିଟାଲ ଗଲେ ମନଟା ଟିକେ ବହୁତ ଭାରାକ୍ରାନ୍ତ ହେଇଯାଏ, ବିଭିନ୍ନ ପ୍ରକାରର ଲୋକଙ୍କୁ ଦେଖିକି ସେଠି। ତାପରେ ବି ମୁଁ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲି। ତାଙ୍କର ଅପରେସନ୍ ହେଇଥିଲା 2 ଦିନ ପୂର୍ବରୁ। ତେଣୁ ଆମେ ଯାଇକି ଟିକେ ଦେଖା କରିକି ପଳେଇ ଆସିବୁ ବୋଲିକି ଭାବିଲୁ। ଏଇ 4ଟା ବେଳେ ବର୍ଷା ହେଉଛି ବୋଲିକି ଆମେ ଭାବିଲୁ ଅଟୋ କରିକି ପଳେଇବୁ। ଭିତରେ ଭିଡ଼ିଓ କରିପାରିଲିନି, ମୋତେ କ୍ଷମା କରିବେ, କାହିଁକି ନା ତାକୁ ଦେଖି ମନ ଏତେ ଭାରାକ୍ରାନ୍ତ ହେଲା, ଫୋନ୍ ବାହାର କରିବାକୁ ବି ଇଚ୍ଛା ହେଲାନି। ତେଣୁ ଭିଡ଼ିଓ କରିପାରିଲିନି, ସେଥିପାଇଁ ମୁଁ କ୍ଷମା ମାଗି ନେଉଛି। ଆମେ ବର୍ତ୍ତମାନ ରିଟର୍ଣ୍ଣ କରିଯାଉଛୁ କଟକରୁ ଭୁବନେଶ୍ୱର। ଦେଖନ୍ତୁ, ବ୍ରିଜ୍ ଏପଟେ କେତେ ପାଣି, ବହୁତ ପାଣି ସେଠି। ଆମେ କଟକରୁ ରିଟର୍ଣ୍ଣ କଲା ବେଳକୁ ବହୁତ ଧୁମାଳିଆ ବର୍ଷା ବହୁତ ଜୋରରେ ଆସିଲା। ତେଣୁ ଜଲ୍ଦି ଆମକୁ ଫେରିବାର ବି ପଡ଼ିଲା। ତାପରେ ସେଠୁ ଆମେ ବାହାରିକି ଆସିଲା ପରେ ଦେଖନ୍ତୁ, ଧୁମାଳିଆ ବର୍ଷା, ତାପରେ ସନ୍ଧ୍ୟା ବି ଧୀରେ ଧୀରେ ହେଇ ଆସୁଛି। ସନ୍ଧ୍ୟା ହେଇସାରିଲା ପରେ ଟାଉନର ନଜାରାଟା ବହୁତ ଅଲଗା ଅଲଗା ଲାଗେ, ବହୁତ ସୁନ୍ଦର ବି ଲାଗେ। ଦେଖନ୍ତୁ, ସନ୍ଧ୍ୟାବେଳଟା ମନ ଭଲ ଲାଗିଲାନି। କ'ଣ କରାଯିବ? ଯାହାର କିନ୍ତୁ ତାଙ୍କୁ ତ ସେତିକି ଭୋଗିବାର ହିଁ ଅଛି। ଆଉ ତାଙ୍କୁ ଯେତେ ବୁଝେଇଲେ ବି ସେ ବୁଝିଲେନି। କ'ଣ କରାଯିବ? ତେଣୁ ଛାଡ଼ନ୍ତୁ। ହଉ, ଚାଲନ୍ତୁ ଆଗକୁ ବଢ଼ିବା। ରାସ୍ତାର ଭ୍ୟୁ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗେ ଲାଇଟ୍। ଏଇଟା ପାହାଳ ପାଖାପାଖି ରୋଡ଼ଟା, ପାହାଳ ପାଖାପାଖି ଆମେ ବର୍ତ୍ତମାନ ହେଇଗଲୁଣି। ଆଉ ନାଇଟ୍ ଭ୍ୟୁରେ ବି ବଢ଼ିଆ ଲାଗୁଛି ସେ ହୋଟେଲ ହେରିକା ସବୁ। ତାପରେ ସେଦିନ ଜୋରରେ ଭୁବନେଶ୍ୱରରେ ପ୍ରବଳ ବର୍ଷା ବି ହେଇଥିଲା। କ'ଣ ବର୍ଷା, ଝଡ଼ ତୁଫାନ ବହୁତ ଜୋରରେ, ଲାଇନ୍ ବି ନଥିଲା ବେଶୀ। ଆଉ ଆମେ ଫେରିଲା ବାଟରେ ସେଠି ରହିକି ପାହାଳ ପାଖରେ ମିଠା ବି କିଛି କିଣିକି ନେଇକି ଆସିଲୁ। ଆସିକି ଘରେ ପହଞ୍ଚି ନଥିଲୁ, ରାସ୍ତାରେ ଆସୁଥିଲୁ, ଗୋଟେ ବଡ଼ ଗାଡ଼ି ବି ଯାଉଥିଲା। ଦେଖନ୍ତୁ, ଆମକୁ ଆମେ ତାକୁ କ୍ରସ୍ କରିକି ଆସିଲୁ। ବଡ଼ ଗାଡ଼ିଟି ବହୁତ ବଢ଼ିଆ ଲାଗୁଥିଲା, ସଜା ହେଇଥିଲା। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଏଥିରେ ତ ଭିଡ଼ିଓରେ କିଛି ମୁଁ ସେମିତି ଖାସ୍ ବି ଦେଇନି, ମନ ଏତେ ଦୁଃଖ ଲାଗିଲା, ତଥାପି ମୁଁ ଭାବିଲି ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ମୁଁ ଦେଇଦିଏ। ଆସି ଦେଖନ୍ତୁ, କେଡ଼େ କେଡ଼େ ଗଛ ରୋଡ଼ ଉପରେ ପଡ଼ିଛି, ଲାଇନ୍ ବି ସବୁ କଟିଯାଇଛି। ଯଦି ଭଲ ଲାଗିଥିବ ଭିଡ଼ିଓ